ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ମୋର ପୂଜନୀୟ ବା ଗୁରୁ ଗୁରୁଜନ ଏବଂ ଆଉ ଅନ୍ୟ ସମସ୍ତ ମୋ ଠାରୁ ଛୋଟ ବୟସରେ ଛୋଟ ସେମାନେ ସମସ୍ତଙ୍କୁ ମୁଁ ମୋର ଅଭିଜ୍ଞତା ମାନେ ଆଶୀର୍ବାଦ ଏବଂ ପୂଜନୀୟମାନଙ୍କୁ ନମସ୍କାର କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପ୍ରଥମ କଥା, ଆଜିର ଦିନ ଆମର ଏଇ ଫସଲା ଗ୍ରାମ ପାଇଁ ଗୋଟେ ମହନୀୟ ଦିନ, କିନ୍ତୁ ଆମେ ସମସ୍ତେ ଭୁଲି ଯାଉଛେ ଯେ ଏଇ ଫସଲା ଗ୍ରାମ ପରମ୍ପରା ସହିତ ଉଜ୍ଜୀବିତ ନା କଳାକାର। ଏଇ ଗ୍ରାମର ଆମେ ଜାଣିଛେ ନା କଳା କହିଲେ ଏ ଗ୍ରାମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କଳା କହିଲେ ଏଇ ଗାଁର ନିପୁଣତା ଭାବରେ ମୂର୍ତ୍ତି କିମ୍ବା ମନ୍ଦିର କିମ୍ବା ଚିତ୍ର କିମ୍ବା ନାଟ୍ୟ, ଦାସକାଠିଆ ହେଉ, ପାଲା ହେଉ, ଭାରତଲୀଳା ହେଉ, ଯେକୌଣସି ସଂସ୍ଥାରେ ଇଏ ଆମ ଗାଁ ଉନ୍ନତିରୁ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚିଛି। କିନ୍ତୁ ଆମ ଗ୍ରାମରେ ଆମେ ଏକଥା ବୁଝିପାରୁନେ ଯେ ଆମ ଗାଁ କେତେ ମହନୀୟ, ତଥାପି ଆମେ ଆମ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ କରି ଆମେ ଏଇ ଗ୍ରାମକୁ ଭାଙ୍ଗିବାକୁ ବସିଛେ। କିନ୍ତୁ ଏକଥା କେବେ ସମ୍ଭବ ନୁହଁ, ଆମେ ସମସ୍ତେ ଭାଇ ଭାଇ ଭାବରେ ଜଡ଼ିତ। ଏଇଟା ଗୋଟିଏ ଗ୍ରାମ, ଏଇଠି ରକ୍ତ ରକ୍ତ ସମ୍ପର୍କ, ତେଣୁକରି ମୁଁ ମୋ ତରଫରୁ ଅନୁରୋଧ କରୁଅଛି ଆପଣମାନଙ୍କୁ, ଆମେ ସେ ଚାହିଁବୁ ନା କାହିଁକି ଆମେ ସମସ୍ତେ ଭାଇ ଭାଇ, ଯେତେ ପରିସ୍ଥିତି ଆସୁନା କାହିଁକି, ଯେତେ ରାଜନୀତି ଦଳ ଆସୁନା କାହିଁକି, ଯେତେ ବଳା ବିଘ୍ନ ଆସୁନା କାହିଁକି, ଆମେ ସମସ୍ତେ ସବୁବେଳେ ଆମେ ଏକତା ହିଁ ରହିବ ଆମର ଘର। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏଇ ମହାନ ଦିନ ପାଇଁ ଆମେ ସବୁବେଳେ ଆମ ଗ୍ରାମର ଯେକୌଣସି ବ୍ୟକ୍ତି ଯେକୌଣସି ଛାତ୍ର ଯଦି ଭବିଷ୍ୟତରେ ସିଏ କିଛି ବଡ଼ ଲୋକ ହୁଏ କିମ୍ବା ଯେକୌଣସି କାମ କରୁଥାଏ କଥା କିଛି ନାହିଁ, କିନ୍ତୁ ଆମେ ଏଇ ଦିନକୁ ମନେ ରଖିବା, ଏଇ ଦିନ ପାଇଁ ଆମେ ସମସ୍ତେ ଏକ ହେବା ଆଉ ଏଇ ଦିନର କାର୍ଯ୍ୟକ୍ରମ ଆମେ ସମସ୍ତେ ସୁଚାରୁ ରୂପେ ପାଳନ କରିବା। ଆମ ଭିତରେ ଯେତେ ମତାନ୍ତର, ଯେତେ ଭେଦଭାବ, ଯେତେ ଯାହା ଥାଉନା କାହିଁକି ଆମେ ସବୁ ଭୁଲି ଯାଇ ଏଇ ଦିନକୁ ଆମେ ପାଳନ କରିବା। ତେଣୁକରି ମୁଁ ମୋ ପାଖରୁ ମୋ ତରଫରୁ ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସେ ଯେକୌଣସି ମତାନ୍ତରକୁ ନ ରଖି ସେ ଯେ କୌଣସି ଲୋକ ହଉ ସେ ଯଦି ଯାତ୍ରା କରିପାରୁଛି ତାହେଲେ ଆମେ ତାକୁ ସୁସ୍ୱାଗତମ ଜଣାଇ ଆମେ ଆମ ଯାତ୍ରାକୁ ପ୍ରତ୍ୟେକ ବର୍ଷ ଏହିପରି ପ୍ରତ୍ୟେକ ବର୍ଷ ଜାରି ରଖିବା। ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।